ଯାଉ ଯାଉ ଅଟୋ ଗାଡ଼ି ଦେଲେ ଯିବ ନହେଲେ ଏ ଅଟୋ ଦେଲେ ଯିବ ଅଟୋ ଦେ ବାସିରେ ନମ୍ବର ନାହିଁ ଧରକ ଦୁଇ ତିନି ଜଣ ଘର ଲୋଡ୍ ଗାଡ଼ି ଗରମ ଛୁକ ମାର ବସ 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 ହାଲକା ସାଇଡ୍ କରିଲ ଗୋଟେ ନେଲ ଗୋଟେ ନେଲ পড়ে থাকলে তোমার দিবে দিলে তো মোবাইলটা দেখে কার কাছে ସର ସର ତୁମେ ସର ବାଳା କୁନେ ଦେଖିବ ଏଧର ଲାଗେ ନା କାଉକେ।